ସାରା ବିଶ୍ୱରେ ସରିଯାଇଛି ବାହୁଡ଼ା ଯାତ୍ରା। କାଳିଆ ଠାକୁର ଭାଇ ଭଉଣୀଙ୍କୁ ସାଥିରେ ନେଇ ବାହୁଡ଼ିଛନ୍ତି ବଡ଼ଦାଣ୍ଡକୁ। କିନ୍ତୁ ବର୍ଷ ବର୍ଷ ଧରି ଗଞ୍ଜାମ ଜିଲ୍ଲା ଧରାକୋଟ ଗଡ଼ଜାତରେ ଦେଖିବାକୁ ମିଳିଥାଏ ନିଆରା ବାହୁଡ଼ା ଯାତ୍ରା। ଏଠାରେ ବାହୁଡ଼ା ଯାତ୍ରା ଏକାଦଶୀରେ ପାଳନ ହୋଇଥାଏ। ତେବେ ବେଶ୍ ନିଆରା ଢଙ୍ଗରେ ମହିଳା ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ରଥରେ ବିଜେ ପରେ ବଡ଼ଦାଣ୍ଡରେ ଗଡ଼ିଥାଏ କାଳିଆ ଠାକୁରଙ୍କ ରଥ। ଠିକ୍ ରାଜତନ୍ତ୍ର ଢାଞ୍ଚାରେ ଏଠାରେ କାହିଁ କେଉଁ ବର୍ଷ ଧରି ପାଳନ ହୋଇଆସୁଛି ବାହୁଡ଼ା ଯାତ୍ରା। ସେପଟେ ରଥ ଉପରେ ବିରାଜମାନ ଚତୁର୍ଦ୍ଧା ମୂରତିଙ୍କ ସହ ରାଜାଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସତରେ ଏହା ଏକ ଅନନ୍ୟ ପରମ୍ପରା। ରାଜତନ୍ତ୍ରର ପରମ୍ପରା ଅନୁସାରେ ଧରାକୋଟ ଗଡ଼ଜାତ ଅଞ୍ଚଳର ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ପାଟ ପଟୁଆର ସହ ମନ୍ତ୍ରୀ ପ୍ରଜା ଧରି ପାଲିଙ୍କିରେ ବସି ନଗର ପରିକ୍ରମା କରିବା ପରେ ରଥରେ ବିରାଜମାନ ହୋଇଥିଲେ। ଆଉ ଏହାପରେ ଧରାକୋଟ ବଡ଼ଦାଣ୍ଡରେ ଆଗକୁ ଗଡ଼ିଥିଲା କାଳିଆ ଠାକୁରଙ୍କ ରଥ। ସତେ ଯେମିତି ସାରା ପରିବେଶ ବାଦ୍ୟ ବାଦଣାରେ କମ୍ପି ଉଠୁଥାଏ। ସେପଟେ ମହାବାହୁଙ୍କ ସମେତ ରାଜାଙ୍କୁ ଦର୍ଶନ କରିବା ପାଇଁ ସାରା ବଡ଼ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ବର୍ତ୍ତମାନ ଗଣତନ୍ତ୍ରରେ ରାଜତନ୍ତ୍ରର ଚିଟା କ୍ରମଶଃ କମିଯାଇଥିବା ବେଳେ ଆମ ଧରାକୋଟରେ ରାଜତନ୍ତ୍ରର ଚିଟା କର୍ପୂର ଭିତରେ ବାସ ଭଳି ତାର ଚହଟ ଚଉଦିଗକୁ ମହକେଇ ଦେଇଛି। ଏଠାକାର ରାଜା ମହାରାଜା ମାନେ ରାଜତନ୍ତ୍ର ସହିତ ତାଙ୍କର ଭଗବାନଙ୍କର ସେବାକୁ ଅଗ୍ର ଭାବେ ଗ୍ରହଣ କରି ସୁଚାରୁ ରୂପେ ତାଙ୍କର ସବୁ ନୀତିକାନ୍ତି ଧୀରେ ଧୀରେ ପୁରୁଷାନୁକ୍ରମେ କରି ଆସୁଛନ୍ତି। କିଏ କରିଛି କଣ କରିଛି ଏ କଥା ଆମେ ଜାଣିନୁ। ଗବେଷକ ମାନେ ମଧ୍ୟ ଲେଖି ନାହାନ୍ତି ଯେ ଯାତ୍ରା କାହିଁକି ହେଇଛି, କଣ ପାଇଁ ହେଇଛି। ଯେ ଯେତେବେଳେ ପୁରୀର ରାଜାଙ୍କର ଯାତ୍ରା ଦେଖି ରାଜା ମାନେ ଆସୁଥିଲେ, ଏଠି ରାଜା ସେ ଜଗନ୍ନାଥଙ୍କୁ ଉପବିଷ୍ଟ କରି ତାର ପରଦିନ ଯାତ୍ରାକୁ ସମାପ୍ତି କରୁଥିଲେ। କିନ୍ତୁ ଏଠି ଏକାଦଶୀ ଯାତ୍ରା ମହା ଆଡମ୍ବର ସହ ପାଳିତ ହଉଛି, ଯେଉଁଠି ରାଜାଙ୍କ ହାତରେ ପ୍ରଶାସନ କେବଳ ଲ ଆଣ୍ଡ ଅର୍ଡର ଦାୟିତ୍ୱ ବୁଝୁଥିବା ବେଳେ ରାଜା ଏଠି ସମସ୍ତ କାର୍ଯ୍ୟ ସମାପ୍ତ କରୁଛନ୍ତି। ଯୋଉ ଜ୍ୟେଷ୍ଠା କନ୍ୟା ସୁଲକ୍ଷଣା ଗୀତାଞ୍ଜଳି, ସିଏ ରାଜ୍ୟଭାର ମୁଣ୍ଡାଇବା ପାଇଁ ରାଜଗାଦି ବା ରାଜସିଂହାସନ ଆରୋହଣ କରି ରାଜା ଉପାଧିରେ ଭୂଷିତ ହେବା ପରେ ସେ ଦିନଠୁ ସିଏ ଜଣେ ଝିଅ ପିଲା ହେଲେ ମଧ୍ୟ, ମହିଳା ହେଲେ ମଧ୍ୟ, ଯେହେତୁ ସିଏ ରାଜଗାଦିରେ ଆସୀନ ହେଲେ, ତେଣୁ ସିଏ ରାଜା ଭାବରେ ଜଗନ୍ନାଥଙ୍କର ଅଦ୍ୟ ସେବକ ଏବଂ ଜଗନ୍ନାଥଙ୍କର ସେବା କରିବା ପାଇଁ ସିଏ ଯେଉଁ ତାଙ୍କର ନୀତିକାନ୍ତି ଅଛି ସେ ନୀତିକାନ୍ତି ପାଳନ କରି ଆସୁଛନ୍ତି। ତେବେ ଏଭଳି ନିଆରା ବାହୁଡ଼ା ଯାତ୍ରା ଏହି ଧରାକୋଟ ଗଡ଼ଜାତ ଅଞ୍ଚଳରେ କାହିଁ କେଉଁ ଆବାହମାନ କାଳରୁ ପାଳନ ହୋଇ ଆସୁଛି। ସବୁଠି ରାଜତନ୍ତ୍ର ଲୋପ ପାଇଯାଇଥିଲେ ମଧ୍ୟ ଏବେ ବି ଏହି ଗଡ଼ଜାତ ଅଞ୍ଚଳରେ ସେହି ରାଜକୀୟ ପରମ୍ପରା ବଞ୍ଚି ରହିଛି। ଏଠାରେ ବାହୁଡ଼ା ଯାତ୍ରାରେ ଯେଉଁ ରାଜକୀୟ ପରମ୍ପରା ଦେଖିବାକୁ ମିଳିଥାଏ ତାକୁ ନେଇ ସାରା ଅଞ୍ଚଳବାସୀ ବେଶ୍ ଗର୍ବିତ ବୋଲି କୁହନ୍ତି। ରଥଯାତ୍ରା ପାଖେଇ ଆସିଲେ ଧରାକୋଟ ରାଜପ୍ରସାଦ ଉତ୍ସବ ମୁଖର ହୋଇ ଉଠିଥାଏ। ଆଉ ପ୍ରତ୍ୟେକ ଦିନ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଲାଗିଥାଏ ଦେଖଣାହାରୀଙ୍କ ଭିଡ଼। ବାହୁଡ଼ା ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଏଭଳି ପରମ୍ପରାକୁ ବଜାୟ ରଖିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିବେ ବୋଲି ମତ ଦେଇଛନ୍ତି ଧରାକୋଟ ଗଡ଼ଜାତ ଅଞ୍ଚଳର ମହିଳା ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ଆମର ଧରାକୋଟ ରଥଯାତ୍ରା ସବୁବେଳେ ଏକାଦଶୀ ଦିନେ ହୋଇ ଆସିଛି। ଏଇଟା ବହୁତ ଆଗରୁ ପରମ୍ପରା ଚାଲି ଆସିଛି। ତେଣୁକରି ଆଜି ଆମକୁ ଗୋଟେ ପୁରୀର ବାହୁଡ଼ା ଯାତ୍ରା ଗୋଟେ ଦିନ ଛାଡ଼ିକି ଆମର ଏକାଦଶୀ ଦିନ ରଥଯାତ୍ରା ହେଉଛି। ଆଉ ବହୁତ ଭଲ ଭାବରେ ହେବ ମୁଁ ଆଶା କରୁଛି। ମୁଁ ଗୋଟେ ଫିମେଲ୍ ହେଇକି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି ମହାପ୍ରଭୁଙ୍କର ସେବା କରିବାକୁ। ମୁଁ ନିଜକୁ ବହୁତ ଲକି ଭାବୁଛି କି ମୋତେ ଝିଅ ପିଲା ହେଇକି ଏ ଦାୟିତ୍ୱଟା ମୋତେ କରିବାକୁ ମିଳୁଛି। ଏ ବର୍ଷ ସରିଯାଇଛି ବାହୁଡ଼ା ଯାତ୍ରା। ପୁଣି 12 ମାସ 13 ପର୍ବ ପରେ ଆସିବ ସେହି ରଥଯାତ୍ରା ଓ ବାହୁଡ଼ା ଯାତ୍ରା। ଆସନ୍ତା ବର୍ଷ ପାଇଁ ସମସ୍ତଙ୍କ ଅପେକ୍ଷା। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।